ପିଲା ମାନେ କାଲିର ସବୁ ପାଠ ଯୋଉ ଦେଇଥିଲି ଘରକୁ କରିକି ଆସିଛ କି ନାହିଁ? ଦିଦି ମୁଁ କରି ଦେଇଛି। ହଁ ଦିଦି ମୁଁ ବି କରି ଦେଇଛି। ଗୁଡ। ଆରେ ଚମ୍ପା ଏପର୍ଯ୍ୟନ୍ତ ଆସିଲାଣି? ଟିଉସନଙ୍କ ସେ ଖେଳ ପଡିଆ ଭାବିଛି, ଯେତେବେଳେ ତା ମନ ହବ ଆସିବ। ହଁ ଦିଦି ନମସ୍କାର, ମୁଁ ଆସିଗଲି। ଆରେ ଚମ୍ପା ଆସିଗଲୁ? ହେଲୋ ହଉଛି ଚମ୍ପା, ହଉ ହଉ ଆସ ଆସ ଏଇଠି ବସ। ଚମ୍ପା ତୁ କଣ ହେଲା, କଣ ପାଇଁ କାନ୍ଦୁଛୁ? ଏମାନେ ବି ସତ କଥା କହୁଛନ୍ତି, ଚମ୍ପା ଦେହରୁ ଗୋଟେ କେମିତି ସ୍ମେଲ ହଉଛି, ଆଉ ତା ପାଟି ବି ଦୁର୍ଗନ୍ଧ ହଉଛି। ହେଲେ ସେ କଣ କରିବ, ସେ ବି ତ ଛୋଟ ପିଲାଟା ନା, ମତେ ଗୋଟେ କିଛି କରିବାକୁ ପଡିବ। ଆରେ ଚମ୍ପା, ତୋ ବାପା ମା ତତେ କଣ ଗାଧେଇ ଦିଅନ୍ତିନି, ତୋ ଡ୍ରେସ୍ ସଫା କରିଦିଅନ୍ତିନି? ଆଚ୍ଛା ଆଚ୍ଛା, ଚମ୍ପା ମୁଁ ଆଜି ତୋ ସହିତ ତ ଘରକୁ ଯିବି ହେଲା, ଟିଉସନ୍ ଛୁଟି ହେଲା ପରେ ଘରକୁ ଯିବି। ପିଲାମାନେ ଏବେ ଟିଉସନ୍ ଛୁଟି, ଏବେ ନିଜେ ନିଜେ ଘରକୁ ଯାଅ। ଚମ୍ପା ଚାଲ, ଏବେ ଆମେ ତୋ ଘରକୁ ଯିବା, ଚାଲ। ଆଚ୍ଛା ଚମ୍ପା, ତୁ ମତେ ଆଗେ କହ, ତୁ ଦାନ୍ତ କୋଉଥିରେ ଘଷୁ? ତାହେଲେ ଗୋଟେ କାମ କର, ତୁ ଏଇଟା ନେ। ଏଇଟା ଏଇଟା ହଉଛି ବ୍ରଶ। ତୁ ଭଲ କରିକି ଦାନ୍ତ ଘଷୁନୁ ବୋଲି ତୋ ପାଟିରୁ ଗୋଟେ କେମିତି ସ୍ମେଲ ଆସୁଛି, ସେଇଥିଲାଗି ତୋ ସାଙ୍ଗମାନେ ତୋ ସହିତ କଥା ହଉନାହାନ୍ତି କି ସାଙ୍ଗ ହଉନାହାନ୍ତି ହେଲା। ସେଥିଲାଗି ଏଥିରେ ଭଲ କରି ପେଷ୍ଟ ଲଗା, ଆଉ ଦାନ୍ତକୁ ଉପର ତଳ କରିକି ଭଲ କରି ଦାନ୍ତ ସଫା କର ହେଲା, ନେ। ଏବେ ତୁ ପୁରା ଗୁଡ୍ ଗାର୍ଲ ହେଲା। ଆଉ ଗୋଟେ କଥା, ଆଚ୍ଛା ତୁ କହିଲୁ ତୁ ଯୋଉ ଡ୍ରେସ୍ ପିନ୍ଧୁ, ତୁ କେତେ ଦିନରେ ଥରେ ସଫା କରୁ? ଆଚ୍ଛା ତୋ ଡ୍ରେସ୍ ଦେଖେଇଲୁ? ଆରେ ବାପରେ, ଡ୍ରେସ୍ ଏମିତି ପକାନ୍ତି? ଡ୍ରେସ୍ରୁ କି ସ୍ମେଲ ହଉଛି, ତୁ ସବୁବେଳେ ଡ୍ରେସ୍ ସଫା କରୁନୁ ବୋଲି ତୋ ଦେହରୁ ଏମିତି ଗନ୍ଧ ହଉଛି। ରହ ରହ ଟିକେ ରହ। ଓହୋ, ଏମିତି ସବୁ ଅପରିଷ୍କାର କରନ୍ତି, ସେଇଥିଲାଗି ତୋ ଦେହରୁ ସ୍ମେଲ ଆସୁଛି, ସେଇଥିଲାଗି ତୋର କୌଣସି ସାଙ୍ଗ ତୋ ସହିତ ସାଙ୍ଗ ହଉନାହାନ୍ତି। 15 ଦିନରେ ଥରେ ଡ୍ରେସ୍ ସଫା କରିବ, ଛି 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 ଛି, କି ପିଲା ଇଏ, ସେଇଥିଲାଗି ତୋ ସାଙ୍ଗ ଅଛ ଗନ୍ଧେଇ ବୋଲି ଡାକୁଛନ୍ତି।
ଗୋଟେ କାମ କର, ମୁଁ ଆକୁ ଭଲ କରି ସଫା କରିଦେଲି ହେଲା, ତୁ ଆକୁ ସବୁ ନେଇକି ଖରାରେ ଭଲ କରି ଶୁଖାଇ ଦବୁ ହେଲା। ତାପରେ କାଲି ଯେତେବେଳେ ଟ୍ୟୁସନ ଯିବୁ ଏଇ ସଫା ଡ୍ରେସ୍ ପିନ୍ଧିକି ଯିବୁ, ବୁଝିଲୁ? ହେଇଗଲା ସଫା, ଏବେ ନେ ଆକୁ ଭଲ କରି ଖରାରେ ଶୁଖାଇ ଦେ। ନେ ତାହେଲେ ମୁଁ ଏବେ ଆସୁଛି। ପିଲାମାନେ ଜଲ୍ଦି ପାଠ କରିକି ଦେଖାଅ। ପିଲାମାନେ ତମେମାନେ ଏ ଭିଡ଼ିଓରୁ କ'ଣ ଶିଖିଲ ମୋତେ ଟିକେ କମେଣ୍ଟ କରିକି କହିବ ହେଲା।